ଡିଏଫ୍ କ'ଣ ମାନିଥାନ୍ତା କି? ସେ ତ ମାନିବ ନାହିଁ। ପ୍ରଥମରୁ ମୁଁ କହୁଛି ତାକୁ ହେଉଛି ଇଏ ଚାକିରୁ ଟ୍ରାନ୍ସଫର୍ କର, ନହେଲେ ତାକୁ ସସ୍ପେଣ୍ଡ କର। କରିସାରିଲା ପରେ ତା'ର ତାପରେ ତା କତରୁ ଯା ଚାହିଁନେ ଯାହା ସିଏ କହିବ, ନହେଲେ ସିଏ ଏମିତି କହିବ ନାହିଁ। ୟାପରେ ବିଦ୍ୟାଭାରତୀକି ନେଇକି ତାକୁ ହେଉଛି ପୁରା ତାକୁ ଆରେଷ୍ଟ କର, ଆରେଷ୍ଟ କରି ତା କତରୁ କଥା ଆଦାୟ କର। ଯେଉଁ ଦୁଇ ଜଣ ମେନ୍ ଲୋକ ସେମାନଙ୍କ କତରୁ କଥା ତ ଆଦାୟ କରିପାରୁନାହାନ୍ତି, ଆଉ କାହା କତରୁ ଆଦାୟ କରିବେ? ସିଏ ଥିଲେ ସିଏ ତ ମିଛ କହିବେ ନା, ସିଏ କ'ଣ ସତ କହିବେ କି? ଯିଏ ଚୋରି କରିଛି ସିଏ ଚୋର କେବେ ମାନିବ ନା ମୁଁ ହେଉଛି ଚୋରି କରିଛି ବୋଲିକି। ମୁଁ ପ୍ରଥମରୁ ଯାହା କହିଛି ସେଇଟା ହେଉଛି ସତ, ସେ ନ ମାନ ମାନନ୍ତୁ ନ ମାନନ୍ତୁ, କିନ୍ତୁ ତାଙ୍କୁ ନେଇକି ଆରେଷ୍ଟ କର ବିଦ୍ୟାଭାରତୀକି, ତାପରେ ଡିଏଫ୍କୁ ସେଠୁ ସସ୍ପେଣ୍ଡ କର। କଲା ପରେ ଯାଇକି ଯଦି କଥା କିଛି ବାହାରିବ ବାହାରିବ, ଭରସା ଅଛି ତାଙ୍କ ପ୍ରତି। ଯଦି ଯଦି କଥା ବାହାରିଲାଣି ବି ଭରସା ରହୁଛି, ରହିନେ କ'ଣ ହେଉଛି? ପୋଲିସ ଯାହା ନ କରିଥିଲା ଇଏ ତା ଆଗକୁ ନେଲେଣି, ତା ଆଗକୁ ଏମାନେ ଯଦି ନ ମାନିବେ କ'ଣ କରିବେ? ସିଏ କ୍ରାଇମବ୍ରାଞ୍ଚ ତଦନ୍ତ ଯାହା କରୁଛନ୍ତି ସେ ବି ଠିକ୍ କରୁଛନ୍ତି, କିନ୍ତୁ ଏଇ ଯେଉଁ ଡିଏଫ୍କୁ ସସ୍ପେଣ୍ଡ କରୁନାହାନ୍ତି, ଏଠି ତା ବହିଷ୍କାର କରୁନାହାନ୍ତି, ସିଏ ପାବାର ଉପରେ ଅଛି, ପାବାର ଉପରେ ଅଛି। ଆଜି କେମିତି ତା'ର ଅହଙ୍କାର ଦେଖୁଛ ନା, କେର କ'ଣ ସେ ତୁରାମୁରା କାଢ଼ୁଥାଏ? ମୋ ଇଚ୍ଛା ମୁଁ କହିବି ନାହିଁ। ତାହେଲେ ଯଦି ଚାକିରିରୁ ବହିଷ୍କାର ନ ହୁଏ ସେ କ'ଣ ମାନିବ କି? ଚାକିରିରୁ ବହିଷ୍କାର କର, ବିଦ୍ୟାଭାରତୀ ଭାରତୀକି ଆରେଷ୍ଟ କର, କ୍ରାଇମବ୍ରାଞ୍ଚ ଯଦି ଆମକୁ ନ୍ୟାୟ ଦେଇପାରିବ, ନହେଲେ ନାହିଁ ନ୍ୟାୟ ତ ଆମକୁ ମିଳିଲା ଭଳିଆ କାହିଁ ଲାଗୁନି। ପ୍ରଥମରୁ କୁହାହେଉଥିଲା ବିଦ୍ୟାଭାରତୀ ଆଉ ଡିଏଫ୍କୁ ନେଇକି ପଲିଗ୍ରାଫ ଟେଷ୍ଟ କରିବା ପାଇଁ, ସେତକି ଆଜି ପର୍ଯ୍ୟନ୍ତ ହେଇପାରିଲାନି। କେମିତି ଜାଣିବୁ ଇଏ ନ୍ୟାୟ ଦେବେ କି କ'ଣ କରିବେ? କ୍ରାଇମବ୍ରାଞ୍ଚ ଚାପରେ ରହୁଛି କି ନାହିଁ କହିପାରିବିନି, ଏମାନଙ୍କୁ ଉପର ବଡ଼ ବଡ଼ିଆ ହାତ ଅଛି, ସେମାନଙ୍କୁ ଚାପିକି ସିଏ ରଖିଛନ୍ତି। ଏ ତ ତାଙ୍କରି ଲୋକ ତ ଏସବୁ, ତାଙ୍କର କେମିତି ଜାଣିବୁ? ମୁଁ ତ କିଛି ଜାଣିପାରୁନାହିଁ, କିନ୍ତୁ ମୋର ତ ମୁଁ ଚାହୁଁଛି ମୋ ଛୁଆ ପାଇଁ ମୋର ନ୍ୟାୟ ଦରକାର। ଛୁଆ ହେଉଛି, ମୁଁ ତ ଆଉ ଛୁଆ ପାଇମି ନାହିଁ, ଆଜି ଦେଢ଼ ମାସ ହେଇଗଲା ମୁଁ ଛୁଆକୁ ତ ପାଉନାହିଁ, କିନ୍ତୁ ମୁଁ ଯଦି ମୋ ଛୁଆ ପାଇଁ ଯଦି ନ୍ୟାୟ ନ ପାଏ, ଏଇଭଳିଆ ଦୁନିଆରେ ବି ଆହୁରି ଛୁଆ ଅଛନ୍ତି, ସିଏ ବି ତାଙ୍କ ପାଇଁ ବି ନ୍ୟାୟ ମିଳିବ ନାହିଁ। ମୋର ଏତିକି କହିବାର ଅଛି, ଡିଏଫ୍ ଥିଲେ, କଲେକ୍ଟର ଥିଲେ, ଆଉ ତହସିଲଦାର ଥିଲେ, ସମସ୍ତେ ଥିଲା ଥିଲା ପରେ ଯେଉଁ ଛୁଆକୁ ସେଠୁ ଯେଉଁ ବରହମପୁର ନା ସେ ମେଡ଼ିକାଲରୁ ଯେଉଁ ବରହମପୁର ପଠାଇବେ ବୋଲି କହିକି ଯେଉଁ ଲେଖିକି ଛାଡ଼ିଲେ, ସିଏ ନେଇ କଟକରେ ପହଞ୍ଚିଲେ, ସେଇ ଛୁଆଟା ଯଦି ତୁମ ଭାଇ କି ତୁମ ପୁଅ କେହି ହେଇଥାନ୍ତେ, ଏଇଭଳିଆ ତୁମେ ଛାଡ଼ିଥାନ୍ତ କି? ତା ଦେହର ଖଣ୍ଡେ ଲୁଗା ନଥିଲା, ସେ ଯେଉଁ ଅବସ୍ଥାରେ ଯାଇଛି କେତେ କଷ୍ଟ ପାଇଥିବ, ସେଇଟା ଚିନ୍ତା କରିବା କଥା ତ ଥିଲା। ଆଗ ତା ଆଗରୁ କ'ଣ ନା ଆମେ ନେଉଥିଲୁ ଜମାନବନ୍ଦୀ, ମୃତ୍ୟୁକାଳୀନ ଜମାନବନ୍ଦୀ ନେଇ ଆଇଛୁ, କ'ଣ ପାଇଁ ନେଉଥିଲ? ସେଠି ତାକୁ ନେଇକି ଡାକ୍ତରଖାନା ନ ପଠାଇକି ତାକୁ ଟ୍ରିଟମେଣ୍ଟ ନ କରିକି ତାକୁ ଏଇଭଳିଆ ଅବସ୍ଥା ଯେଉଁ ଛାଡ଼ିଥିଲ, କ'ଣ ପାଇଁ ଯାଇଥିଲ ତମେ? ଏ ନା, ମୋ ଛୁଆ କେବେ ଜମାନବନ୍ଦୀ ଦେଇଥିବନି, ସିଏ ହେଉଛି ମରିବା ପୂର୍ବରୁ କେତେ ସେ ଖୋଜିଥିବ ମୋତେ, ମୋତେ କେତେ ଡାକିଥିବ, ଏଇ ଯେଉଁ କଷ୍ଟ ତାକୁ ଦେଇଛନ୍ତି, ସେ କଷ୍ଟ ଗୁଡ଼ା ଏଙ୍କୁ କ'ଣ ଭୋଗିବେ ନା? ଇଏ ଏଙ୍କୁ ଯିଏ ଦୋଷୀ କରିଛି ତାକୁ ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।